ଲୋକମାନଙ୍କୁ ସୁଶାସନ ଯୋଗାଇବା ପାଇଁ ହେଲେ ରାଜ୍ୟରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ନେଉଛନ୍ତି ଅନେକ ପ୍ରକାର ଉନ୍ନତିମୂଳକ ପଦକ୍ଷେପ। ଏ ପରିପ୍ରେକ୍ଷୀରେ ଆଜି ଆଠଗଡ଼ ତହସିଲ ଅଫିସ ପରିସରରେ 2 କୋଟିରୁ ଊର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ମୁହାଫିଜଖାନା ଏବଂ ସଭାଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ତ୍ତ ଭାଗ ପକ୍ଷରୁ 2 କୋଟି ଟଙ୍କା ବ୍ୟୟରେ ଏହି ନିର୍ମାଣ କାର୍ଯ୍ୟ କରାଯାଉଥିବା ବେଳେ 3 ମାସ ମଧ୍ୟରେ ଏହି କାର୍ଯ୍ୟକୁ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ହେବା ଦ୍ୱାରା ଆଠଗଡ଼ ଅଞ୍ଚଳବାସୀର ବହୁ କାର୍ଯ୍ୟରେ ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ। Audio Jungle.